ଘଟ ଛାଡ଼ି ଚାଲି ଯାଏ ଶରୀର ହୁଏ ଅଛୁଆଁ ଏନ୍ତୁଡ଼ି ନିଆରୁ କାହାଣୀ ଆରମ୍ଭ ଶେଷ କରି ଜୁଇ ନିଆଁ ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ ସାଙ୍ଗରେ ଯିବେନି କେହି କର୍ମ ଏକାତର ସାହା ହେଇଥିବ ଚାରି କାନ୍ଧେ ନେବେ ବହି ଦିନକୁ ଆଜ୍ଞା ହଜାର ହଜାର ଲୋକ ମରୁଛନ୍ତି ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ହେଲେ କେତେ ଜଣକୁ ଏ ଲୋକ ଏ ସମାଜ ମନେ ରଖୁଛି ଯେଉଁମାନେ ସମାଜରୁ ବିଦାୟ ନେବା ପୂର୍ବରୁ କିଛି ଲୋକହିତକର କାମ କରିଥାନ୍ତି ସମାଜର ମଙ୍ଗଳ କାମ କରିଥାନ୍ତି ଏ ମାଟିର ଶରୀର ମାଟିରେ ମିଶିଗଲା ପରେ ବି ଜନମାନସରେ ଚିରଞ୍ଜୀବୀ ହୋଇ ରହିଥାନ୍ତି ଫକୀରମୋହନ ସେନାପତି ସୁନ୍ଦର କଥାଟିଏ କହିଛନ୍ତି ଧନ୍ୟ ମାନବ କୂଳେ ଯାହା ଯଶ ରାଜି ଲୋକହିତ ବ୍ରତେ ଥାଏ ଜଗତରେ ବିରାଜି ମଲେ ଯାର ନାମ ଥାଏ ସଂସାର ମଧ୍ୟରେ ଅମର ଦେବତା ସେଇ ମାନବ କୂଳରେ ତେଣୁ ଆଜି ବସନ୍ତ କୁମାର ବାରିକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କାଳର ନିୟମ ଅନୁସାରେ ପ୍ରଭୁ ତାଙ୍କୁ କୋଳେଇ ନେଇଛନ୍ତି କିନ୍ତୁ ଆଜି ଏ ସମାଜ ଏ ସଂସାର ତାକୁ ମନେ ରଖିଛି ସେଇଭଳି ସେ କର୍ମ କିଛି କରିଛନ୍ତି ବୋଲି ଆସନ୍ତୁ ନିବେଦନ ରଖିବି ଶ୍ରୀମାନ ଆଶିଷ ବାବୁ ମହୋଦୟ ଆଉ ଏକ ସୁନ୍ଦର ଭାବର ଭଜନ ତାଙ୍କରି କଣ୍ଠରୁ ଶ୍ରବଣ କରିବା ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଭାଇଙ୍କର ଗୋଟେ ସୁନ୍ଦର ଭଜନ ଫରମାଇଶ ଅଛି ସେ ଫରମାଇଶ ମନୋଜ କରିବେ ଆମର ଅମର ନିଶ୍ଚିତ ରୂପେ ପୁରା କରିବେ ତ ଆଉ ଏକ ସୁନ୍ଦର ଗୀତ ଦେଖନ୍ତୁ ଆଜ୍ଞା ଆମେ ଯୋଉଠି